ଓଁ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ ଆଜିର ଏପିସୋଡ଼ରେ ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ସ୍ୱାତୀ ନକ୍ଷତ୍ର, ବିଶାଖା ନକ୍ଷତ୍ର ଏବଂ ଅନୁରାଧା, ଜ୍ୟେଷ୍ଠା ଏହି ନକ୍ଷତ୍ର ଗୁଡ଼ିକର କିପରି ଏହି ନକ୍ଷତ୍ର ଜାତ ବ୍ୟକ୍ତି, ଏହି ନକ୍ଷତ୍ର ଯୁକ୍ତ ବ୍ୟକ୍ତିମାନେ ଜନ୍ମ ପରେ ମୃତ୍ୟୁ ପର୍ଯ୍ୟନ୍ତ କିପରି ଭାବେ କେଉଁ ଫଳ ପାଇଥାନ୍ତି, କେତେ ଶୁଭ ଫଳ, କେତେ ଅଶୁଭ ଫଳ, କେତେ ବର୍ଷ ବଞ୍ଚିଥାନ୍ତି, ସେମାନଙ୍କର ଜୀବନର କିଛି ବୈଶିଷ୍ଟ୍ୟତା ବା କିଛି କାର୍ଯ୍ୟକ୍ରମ ସେମାନେ କ'ଣ ହାତକୁ ନେଇଥାନ୍ତି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେବେ ଆମେ ଆଜି ଏହି ଏପିସୋଡ଼ରେ ପ୍ରଥମେ ଆରମ୍ଭ କରିବା ମଘା ନକ୍ଷତ୍ର ଠାରୁ। ତେବେ ମଘା ନକ୍ଷତ୍ର ବ୍ୟକ୍ତିମାନେ ସାଧାରଣତଃ ସିଂହରାଶି ଯୁକ୍ତ ହୋଇଥାନ୍ତି, ଯାହାକୁ ମଘା ସିଂହ ବୋଲି କୁହାଯାଏ ଏବଂ ତାକୁ 10/5 ବୋଲି କୁହାଯାଏ। ତେବେ ମଘା ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ ସିଂହ ରାଶିକି ବହନ କରିଥାନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନେ କ'ଣ କ'ଣ ଭୋଗ କରିଥାନ୍ତି ଏବଂ କେତେ ସୁଖ କେତେ ଦୁଃଖ ଭୋଗ କରିଥାନ୍ତି ତାହା ହିଁ ଜାଣିବା। ସାଧାରଣତଃ ମଘା ନକ୍ଷତ୍ରଯୁକ୍ତ ସିଂହ ରାଶି ବ୍ୟକ୍ତିମାନେ ବିଦ୍ୱାନ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି ଏବଂ ଧନାଢ଼୍ୟ ବ୍ୟକ୍ତି ହୋଇଥାନ୍ତି ଆଉ ଦେବୀ ଭକ୍ତ ହୋଇଥାନ୍ତି। ଅର୍ଥାତ୍ ଚଣ୍ଡୀପାଠରେ ଏମାନେ ବେଳେବେଳେ ମନୋନିବେଶ କରନ୍ତି, ଚଣ୍ଡୀପାଠ ଶ୍ରବଣ କରିବାକୁ ଏମାନେ ଭଲ ପାଆନ୍ତି ଆଉ ନୀଚ ମନା, ବହୁତ ଚାଲାକ ଚତୁର ଥାନ୍ତି। କିନ୍ତୁ ମଘା ନକ୍ଷତ୍ରଯୁକ୍ତ ସିଂହରାଶି ବ୍ୟକ୍ତିମାନେ କର୍ତ୍ତବ୍ୟ ପରାୟଣ ହୋଇଥାନ୍ତି, ନ୍ୟାୟବନ୍ତ ମଧ୍ୟ ହୋଇଥାନ୍ତି। କ୍ଷଣକୋପି ବେଳେବେଳେ ଅଳ୍ପ କଥାରେ ଏମାନେ ରାଗି ଯାଇଥାନ୍ତି ଏବଂ ଜିଦଖୋର ମଧ୍ୟ ଅଟନ୍ତି। ତେବେ ଏମାନେ ପଥର କାର୍ଯ୍ୟରେ ନିପୁଣ ବା ପ୍ରବୀଣତା ଦେଖାଇଥାନ୍ତି। ମଘା ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ ସିଂହରାଶି ଯୁକ୍ତ ହୋଇଥିବାରୁ ଜନ୍ମ ହେବାର 6 ମାସ ପରେ ବ୍ରଣବଥ ଆଦି ଘା ଆଦି ଦେହରେ ପ୍ରକାଶ ପାଇଥାଏ। ପୁଣି 30 ବର୍ଷରେ ଯକୃତ ପୀଡ଼ା, ପେଟ ରୋଗ ମଧ୍ୟ ଦେଖା ଦେଇଥାଏ। ତେବେ ଜନ୍ମରୁ 68 ବର୍ଷ ବେଳକୁ ସାଧାରଣତଃ ଏମାନେ ରୋଗ ପୀଡ଼ାରେ ଆକ୍ରାନ୍ତ ହୁଅନ୍ତି ଏବଂ ବେଳେବେଳେ 84 ବର୍ଷରେ ଏମାନଙ୍କର ଜୀବନର ଶେଷ ନିଶ୍ୱାସ ଏମାନେ ତ୍ୟାଗ କରିଥାନ୍ତି। ତେବେ ଜନ୍ମ ଚିହ୍ନ ଏହି ମଘାଯୁକ୍ତ ସିଂହରାଶି ବ୍ୟକ୍ତିମାନଙ୍କର କେଉଁଠାରେ କେଉଁ ଚିହ୍ନ ଥାଏ ଦେଖିବା। ତେବେ ନିମ୍ନ ପ୍ରଦେଶରେ ଅର୍ଥାତ୍ କଟିଭାଗରୁ ତଳେ, କଟିଭାଗରୁ ଆଣ୍ଠୁ ପର୍ଯ୍ୟନ୍ତ କିଛି ନା କିଛି ଯାଇ ଚିହ୍ନ, ତେବେ ଚକଡ଼ା ଯାଇ ଚିହ୍ନ ଏସବୁ ମଧ୍ୟ ଦେଖାଯାଇଥାଏ। ତେବେ ସ୍ତ୍ରୀମାନଙ୍କ ପାଇଁ ଏହି ମଘା ନକ୍ଷତ୍ରଯୁକ୍ତ ସିଂହରାଶି ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି ତାହେଲେ ଅଧିକ ସୌଭାଗ୍ୟବତୀ ହୋଇଥାନ୍ତି, ଧର୍ମପରାୟଣ ହୋଇଥାନ୍ତି, ଉଚ୍ଚ ଧରଣର ଉପଭୋଗୀ ମଧ୍ୟ ହୋଇଥାନ୍ତି। ତେବେ ଜନ୍ମର ପ୍ରଥମ ବର୍ଷରେ ବାପାଙ୍କର ବହୁତ କ୍ଷତି ହୋଇଥାଏ। ମଘା ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ ସିଂହରାଶି ପାଇଥାନ୍ତି ଏବଂ ଜନ୍ମର ଦ୍ୱିତୀୟ ବର୍ଷରେ ମାଆଙ୍କର ମଧ୍ୟ ଅବସ୍ଥା କିଛି ଖରାପ ହୋଇଥାଏ। ତେବେ ଏହି ମଘା ନକ୍ଷତ୍ରଯୁକ୍ତ ସିଂହରାଶି ବ୍ୟକ୍ତିମାନେ ଅଧିକ ଧନୀ ହୋଇଥାନ୍ତି, ଭୋଗୀ ହୋଇଥାନ୍ତି, ପିତୃଭକ୍ତ ବେଳେବେଳେ ହୋଇଥାନ୍ତି ଆଉ ରାଜସେବା ମଧ୍ୟ କରିବାର ସୁଯୋଗ ପାଇଥାନ୍ତି। ତେବେ ଅଧିକ ଚାକର ବାକର ରଖି ମଧ୍ୟ କାମ କରିବାର ଏମାନେ ବେଶ ପାରଙ୍ଗମ। ତେବେ ଆପଣ ଜାଣିଲେ ତ ମଘା ନକ୍ଷତ୍ରଯୁକ୍ତ ସିଂହରାଶି ବ୍ୟକ୍ତିଙ୍କର କିଛି ଜୀବନ ପରିଚୟ ଏବଂ ଜୀବନ ଚର୍ଚ୍ଚା। ତେବେ ଏବେ ଜାଣିବା ଆସନ୍ତୁ ପୂର୍ବ ଫାଲ୍ଗୁନୀ ଯୁକ୍ତ ସିଂହ ରାଶି ବ୍ୟକ୍ତିଙ୍କର କ'ଣ ଅଛି। ତେବେ ପୂର୍ବ ଫାଲ୍ଗୁନୀ ଯୁକ୍ତ ସିଂହ ରାଶି ବ୍ୟକ୍ତିମାନେ ସାଧାରଣତଃ 11/5 ବୋଲି ତାଙ୍କୁ କୁହାଯାଏ। 11 ନକ୍ଷତ୍ର ଆଉ 5 ହେଲା ସିଂହ ରାଶି, 11/5 ବୋଲି କୁହାଯାଏ। ଆର୍ଥିକ ଏବଂ କୃଷି ସମ୍ବନ୍ଧୀୟ ଉନ୍ନତିରେ ଏମାନେ ବେଶ ପାରଙ୍ଗମ। ତେବେ ସୁଦର୍ଶନ ଏମାନଙ୍କ ପାଖରେ ଥାଏ। ସବୁବେଳେ ଦୂରଦୃଷ୍ଟି ରଖି କାର୍ଯ୍ୟ କରନ୍ତି ଏବଂ ଦୟାର୍ଦ୍ଦ ଚିତ୍ତ ଏମାନେ ହୋଇଥାନ୍ତି। ବିଭିନ୍ନ ଲୋକଙ୍କ ଦ୍ୱାରା ଏମାନେ ଆଦୃତ ହୋଇଥାନ୍ତି, ପ୍ରଶଂସିତ ହୋଇଥାନ୍ତି। ତେବେ ପୂର୍ବ ଫାଲ୍ଗୁନୀ ଯୁକ୍ତ ସିଂହରାଶି ବ୍ୟକ୍ତିମାନେ ସଙ୍ଗୀତ ପ୍ରେମୀ ହୋଇଥାନ୍ତି। ତେବେ ପିଲାଦିନରୁ ମାତୃସୁଖର ବେଳେବେଳେ ବଞ୍ଚିତ ହୋଇଥାନ୍ତି, ସ୍ୱାସ୍ଥ୍ୟବାନ ହୋଇଥାନ୍ତି ଆଉ ଅମିତ ବ୍ୟୟ, ସେମାନେ କିଛି ଅଧିକ ଖର୍ଚ୍ଚ ମଧ୍ୟ ବେଳେବେଳେ କରିପକାନ୍ତି। ସ୍ୱାଧୀନ ମନୋଭାବାପନ୍ନ ଏମାନେ ହୋଇଥାନ୍ତି। ଏମାନେ ନିଜ ଚିନ୍ତାଧାରାରେ କିଛି କାମ କରିବାକୁ ଭଲ ପାଆନ୍ତି। ସେମାନେ କାହା ପରାମର୍ଶ, କାହା ଉପଦେଶ ବା କାହା ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରନ୍ତି ନାହିଁ, ଆଉ ତାକୁ ମଧ୍ୟ ପାଳନ କରିବାକୁ କୁଣ୍ଠାବୋଧ କରନ୍ତି ଏବଂ କର୍ତ୍ତବ୍ୟ ପରାୟଣ ମଧ୍ୟ ହୋଇଥାନ୍ତି। ତେବେ ଇଏ ହେଉଛି ପୂର୍ବ ଫାଲ୍ଗୁନୀ ଯୁକ୍ତ ସିଂହରାଶି ବ୍ୟକ୍ତିମାନଙ୍କର କଥା। ତେବେ ଜନ୍ମର ପ୍ରଥମ ମାସରେ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ତେବେ ପ୍ରଥମ ଜନ୍ମରୁ ପ୍ରଥମ ବର୍ଷରେ ଅଗ୍ନିଭୟ ମଧ୍ୟ ପୂର୍ବ ଫାଲ୍ଗୁନୀ ଯୁକ୍ତ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଲାଗିଥାଏ। ଜନ୍ମରୁ 2 ବର୍ଷରେ ଜ୍ୱର ଭୟ ଦେଖା ଦେଇଥାଏ। ଜନ୍ମରୁ 17 ବର୍ଷରେ ଜଳର ବୁଡ଼ିଯିବା ଭୟ ବା ଜଳ ଭୟ ଆଦି ଦେଖା ଦେଇଥାଏ। ଜନ୍ମରୁ 50 ବର୍ଷରେ ବିଷ ଭୟ ମଧ୍ୟ ଦେଖା ଦେଇଥାଏ। ଜନ୍ମରୁ 68 ବର୍ଷରେ ମୃତ୍ୟୁ ଭୟ, କଠୋର ରୋଗରେ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେବେ ଏମାନେ 68 ବର୍ଷ ପାର ହେଇଗଲେ 90 ବର୍ଷ ପର୍ଯ୍ୟନ୍ତ ପରମାୟୁ ଭୋଗ କରିଥାନ୍ତି। ତେବେ ମହିଳାମାନଙ୍କ ପାଇଁ, ମହିଳାମାନେ ଯଦି ପୂର୍ବ ଫାଲ୍ଗୁନୀ ଯୁକ୍ତ ସିଂହରାଶି ହୋଇଥାନ୍ତି, ଏମାନେ ବେଶ କୁଶଳୀ ହୋଇଥାନ୍ତି। ଗୁପ୍ତ, ଇନ୍ଦ୍ରିୟ, ଅତି ମସୃଣ, ସୌଭାଗ୍ୟଶାଳୀ ସନ୍ତାନ ପ୍ରାପ୍ତ ହୋଇଥାନ୍ତି। ଶାସ୍ତ୍ର ପଠନରେ ଏମାନେ ବେଳେବେଳେ ମନୋନିବେଶ କରନ୍ତି ଏବଂ ସୁଭାଷିନୀ କୋମଳ କଥା କହି ଅନ୍ୟର ଚିତ୍ତହରଣ ଏମାନେ ମଧ୍ୟ କରିପାରନ୍ତି। ତେବେ ପୂର୍ବ ଫାଲ୍ଗୁନୀ ଯୁକ୍ତ ବ୍ୟକ୍ତିମାନେ ସିଂହରାଶିକି ଭୋଗ କରିଥାନ୍ତି, କିନ୍ତୁ ଏମାନଙ୍କ ପାଖରେ ବିଦ୍ୟାଲାଭର କଥା ଥାଏ ଏବଂ ସୁଖୀ ହୋଇଥାନ୍ତି। ବେଳେବେଳେ ଅନେକ ପାରଙ୍ଗମ ବିଦ୍ୟାରେ ଏମାନେ ପାରଙ୍ଗମ ହୋଇଥାନ୍ତି, ତାଙ୍କୁ ପଣ୍ଡିତ ବୋଲି ପ୍ରଶଂସା ମିଳିଥାଏ, ଧନଯୁକ୍ତ ହୋଇଥାନ୍ତି। ଆଉ ପୁରୁଷମାନେ ସାଧାରଣତଃ ସ୍ତ୍ରୀ ପ୍ରିୟ ହୋଇଥାନ୍ତି, ସ୍ତ୍ରୀ କଥାରେ ମଧ୍ୟ ବଶୀଭୂତ ହୋଇ ଚାଲିଥାନ୍ତି। ତେବେ ଏବେ ତ ଜାଣିଲେ ଆପଣ ପୂର୍ବ ଫାଲ୍ଗୁନୀର କଥା, ଏବେ ଜାଣିବା ଉତ୍ତର ଫାଲ୍ଗୁନୀ। ଉତ୍ତର ଫାଲ୍ଗୁନୀ ସିଂହରାଶି ଯୁକ୍ତ ବ୍ୟକ୍ତିମାନେ କିଭଳି ଭାବେ ଜୀବନଯାପନ କରନ୍ତି ଏବଂ ସେମାନଙ୍କ ଲକ୍ଷଣ କ'ଣ। ତେବେ ଉତ୍ତର ଫାଲ୍ଗୁନୀ ଯୁକ୍ତ ନକ୍ଷତ୍ରଯୁକ୍ତ ସିଂହରାଶି ସମ୍ପନ୍ନ ବ୍ୟକ୍ତିମାନେ ଆତ୍ମସମ୍ମାନକୁ ଜଗିଥାନ୍ତି, ନିଜର ପ୍ରତିଷ୍ଠା ଭବିଷ୍ୟତରେ ପ୍ରତିଷ୍ଠାବାନ ବ୍ୟକ୍ତି ହୋଇଥାନ୍ତି, ସର୍ବ ବିଭିନ୍ନ କାର୍ଯ୍ୟରେ ମାନେ ବିଜୟୀ ହୋଇଥାନ୍ତି, ଈଶ୍ୱର ଭକ୍ତ ମାନଙ୍କୁ ଏମାନେ ବେଳେବେଳେ ସମାଲୋଚନା କରନ୍ତି, ବିରୋଧ କରନ୍ତି। ତେବେ ନ୍ୟାୟବାନ ଆଉ ଉତ୍ତର ଫାଲ୍ଗୁନୀ ଯୁକ୍ତ ସିଂହରାଶି ବ୍ୟକ୍ତିମାନେ ଯଦି କେତେବେଳେ ନିଜର ଆତ୍ମଗର୍ବକୁ ମଧ୍ୟ ପ୍ରକାଶ କରିଥାନ୍ତି, ଅଳ୍ପ କଥାରେ ଚିଡ଼ଚିଡ଼ା ହୋଇଥାନ୍ତି, କ୍ରୋଧୀ ହୁଅନ୍ତି ଆଉ ସ୍ୱଳ୍ପ ଉପଭୋଗୀ। ସେମାନେ ମଧ୍ୟ ଉପଭୋଗ କ୍ଷେତ୍ରରେ ଅନେକ କମ୍ ଉପଭୋଗ କରନ୍ତି। ବିଦ୍ୱାନ ସେମାନେ ପଣ୍ଡିତ ଥାନ୍ତି, ବୁଦ୍ଧିମାନ ଥାନ୍ତି, ଚତୁର ଥାନ୍ତି। ସ୍ତ୍ରୀ ସ୍ଥାନରେ ସେମାନେ ସ୍ତ୍ରୀ ପାଇଁ ଦୁଃଖିତ ହୁଅନ୍ତି ବା ଦୁଃଖୀ ହୁଅନ୍ତି ଆଉ ସାହିତ୍ୟିକ ମାର୍ଗରୁ ଧନପ୍ରାପ୍ତି ଏମାନେ ହୋଇଥାନ୍ତି ଏବଂ ସୁଖ୍ୟାତି ମଧ୍ୟ ଅର୍ଜନ କରିଥାନ୍ତି। ତେବେ ଜନ୍ମରୁ ଚତୁର୍ଥ ଦିବସରେ, ଜନ୍ମରୁ 4 ଦିନ ପରେ ଅଜୀର୍ଣ୍ଣ ଯୋଗୁଁ ରୋଗ ଜ୍ୱରାକ୍ରାନ୍ତ ହୋଇଥାନ୍ତି। ତୃତୀୟ ମାସରେ, ଜନ୍ମରୁ ତୃତୀୟ ମାସରେ ଆମାବାତରେ ଏମାନେ ବେଳେବେଳେ ପୀଡ଼ିତ ହୋଇଥାନ୍ତି। ଜନ୍ମରୁ 5 ବର୍ଷରେ ଚତୁଷ୍ପଦ ପ୍ରାଣୀ ଭୟ, ଅର୍ଥାତ୍ କୁକୁର, ଶୃଗାଳ କିମ୍ବା କୌଣସି ଚତୁଷ୍ପଦ ପ୍ରାଣୀର କାମୁଡ଼ା ଭୟରେ ଏମାନେ ଶିକାର ହୋଇଥାନ୍ତି। ତେବେ ଜନ୍ମରୁ 30 ବର୍ଷରେ ଅଗ୍ନି ଭୟରେ ଏମାନେ ମଧ୍ୟ କବଳିତ ହୋଇଥାନ୍ତି ବା ପୀଡ଼ିତ ହୋଇଥାନ୍ତି। ଜନ୍ମରୁ 70 ବର୍ଷର ମୃତ୍ୟୁ ଭୋଗ ଲାଗିଥାଏ। ତେବେ 80 ବର୍ଷ ବୟସ ଏମାନେ ପରମାୟୁ ଭୋଗ କରିଥାନ୍ତି। ଜନ୍ମ ସଂକେତ, ଯଦି ଶରୀର ଉପରେ କିଛି ଛୋଟ ଛୋଟ ଚିହ୍ନ ମଧ୍ୟ ବେଳେବେଳେ ଦେଖାଯାଇଥାଏ। ସ୍ତ୍ରୀମାନଙ୍କ ଯଦି ଏଇ ଉତ୍ତର ଫାଲ୍ଗୁନୀ ଯୁକ୍ତ ନକ୍ଷତ୍ରଯୁକ୍ତ ସିଂହରାଶି ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି, ତେବେ ସେ ସୁଦୃଢ଼ ମନା ହୋଇଥାନ୍ତି, ସୌଭାଗ୍ୟବତୀ ହୋଇଥାନ୍ତି, ଧର୍ମପରାୟଣ ହୋଇଥାନ୍ତି, ଘର କରଣା କାର୍ଯ୍ୟରେ ଏମାନେ ବେଶ ପାରଙ୍ଗମ ହୋଇଥାନ୍ତି ଆଉ ସୁଖ ସୁଖୀ ସୁଖଭାଗିନୀ ହୋଇଥାନ୍ତି। ତେବେ କୋମଳ ବଚନ ମଧ୍ୟ ଏମାନେ କହିଥାନ୍ତି ଏବଂ ଅଧିକ ଲୋକଙ୍କର ଏ ପ୍ରିୟଭାଜନ ହୋଇଥାନ୍ତି। ତେବେ ଏ ହେଉଛି ସିଂହରାଶି ଯୁକ୍ତ ତିନୋଟି ନକ୍ଷତ୍ରର କଥା ମୁଁ କହି ରଖିଲି। ଗୋଟିଏ ହେଲା ମଘା ସିଂହ, ପୂର୍ବ ଫାଲ୍ଗୁନୀ ସିଂହ ଏବଂ ଉତ୍ତର ଫାଲ୍ଗୁନୀ ସିଂହ। ଏବେ ଜାଣିବା ଆସନ୍ତୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତେବେ ଏଇ କନ୍ୟା ରାଶି ବ୍ୟକ୍ତିମାନେ ସାଧାରଣତଃ ତିନୋଟି ନକ୍ଷତ୍ର ଭୋଗ କରିଥାନ୍ତି। ସେ ହେଲା ହସ୍ତା କନ୍ୟା, ଚିତ୍ରା କନ୍ୟା ଏବଂ ସ୍ୱାତି କନ୍ୟା। ତେବେ ଆପଣ ଦେଖିବେ ହସ୍ତା କନ୍ୟା, ଯାହାକୁ ଆମେ କହିଥାନ୍ତି 13/6, ହଁ, 13/6, ସେଇ 13/6 ଯୁକ୍ତ ବ୍ୟକ୍ତିମାନେ ସାଧାରଣତଃ ହସ୍ତା କନ୍ୟା ରାଶି ପାଇଥାନ୍ତି ଏବଂ ତାଙ୍କୁ 13/6 ବୋଲି କୁହାଯାଇଥାଏ। ଏହି ରାଶି, ଏହି ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ ଖ୍ୟାତନାମା ହୋଇଥାନ୍ତି, ଧନବାନ ହୋଇଥାନ୍ତି, ଯୁବତୀ ରସିକ ହୋଇଥାନ୍ତି ଆଉ ତେବେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି ଏବଂ କୁସ୍ତି କସରତ ଏମାନେ କରିବାକୁ ବେଶ ଆଦର କରନ୍ତି ଆଉ ଯୁକ୍ତି ପ୍ରବୀଣା, ଛୋଟ ଛୋଟ କଥାରେ ଏମାନେ ଯୁକ୍ତି ମଧ୍ୟ ବାଢ଼ି ବସନ୍ତି ଆଉ ସ୍ତ୍ରୀଙ୍କ ପାଖରେ ବେଳେବେଳେ ଏମାନେ ଦୁର୍ବଳତା ପ୍ରକାଶ କରିଥାନ୍ତି, କର୍ତ୍ତବ୍ୟ ପରାୟଣ ହୋଇଥାନ୍ତି, ସନ୍ତାନ ଲାଭ ଏମାନଙ୍କର ହୋଇଥାଏ ଏବଂ କୌଣସି ଯୁବତୀ ଦ୍ୱାରା ଏମାନେ ଆକୃଷ୍ଟ ହୋଇଥାନ୍ତି, ସମାଜ ଦ୍ୱାରା ମଧ୍ୟ ସମାଲୋଚନାର ପାତ୍ର ହୋଇଥାନ୍ତି। ତେବେ ଏଇ ହସ୍ତା ନକ୍ଷତ୍ରଯୁକ୍ତ କନ୍ୟା ରାଶି ସମ୍ପନ୍ନ ବ୍ୟକ୍ତିମାନେ ପ୍ରଥମ ବର୍ଷରେ ଜ୍ୱର ପୀଡ଼ାରେ ଜ୍ୱର ପୀଡ଼ା ଭୋଗ କରିଥାନ୍ତି। ଜନ୍ମରୁ ଦ୍ୱିତୀୟ ବର୍ଷ ଏବଂ ଚତୁର୍ଥ ବର୍ଷରେ ଅଧିକ ଧନକ୍ଷୟ ମଧ୍ୟ କରିଥାନ୍ତି। ତେବେ ହସ୍ତାକନ୍ୟା ବ୍ୟକ୍ତିମାନେ 6 ବର୍ଷରେ ଜୀବନ ଭୟ ମଧ୍ୟ ପାଇଥାନ୍ତି ଏବଂ ଜନ୍ମରୁ 10 ବର୍ଷରେ ଶତ୍ରୁମାନେ ଏମାନଙ୍କ ଉପରେ କିଛି ଦାଉ ସାଧନ କରିଥାନ୍ତି, ଶତ୍ରୁମାନଙ୍କର ଭୟ ମଧ୍ୟ ରହିଥାଏ। ତେବେ ଜନ୍ମରୁ 42 ବର୍ଷରେ ଶତ୍ରୁ ଏବଂ ଶସ୍ତ୍ର ଭୟରେ ଏମାନେ ପୀଡ଼ିତ ହୋଇଥାନ୍ତି। ତେବେ ହସ୍ତା ନକ୍ଷତ୍ରଯୁକ୍ତ କନ୍ୟା ରାଶି ବ୍ୟକ୍ତିମାନେ 58 ଏବଂ 60 ବର୍ଷରେ ମୃତ୍ୟୁ ଭୟ ପାଇଥାନ୍ତି। ତେବେ 80 ବର୍ଷ ପରମାୟୁ ପର୍ଯ୍ୟନ୍ତ ଏମାନେ ବଞ୍ଚି ରହିଥାନ୍ତି। ଯଦି ହସ୍ତା କନ୍ୟା ରାଶି ସମ୍ପନ୍ନ ବ୍ୟକ୍ତିମାନେ ମହିଳା ହୋଇଥାନ୍ତି, ତେବେ ଏମାନେ ବେଶ ସୁନ୍ଦର ଦେଖାଯାଆନ୍ତି ଏବଂ ବିଶେଷ କରି ଶାସ୍ତ୍ର ଉପରେ ଏମାନେ ଅଧ୍ୟୟନ କରିଥାନ୍ତି ଆଉ ଶାସ୍ତ୍ର ଅଧ୍ୟୟନ କରିବାକୁ ଏମାନେ ଭଲ ପାଆନ୍ତି ଆଉ ସୁଜ୍ଞାନୀ ଜ୍ଞାନବନ୍ତ ଏମାନେ ହୋଇଥାନ୍ତି, ଚତୁର ବା ବୁଦ୍ଧିମତୀ ହୋଇଥାନ୍ତି, ସୁନ୍ଦରୀ ହୋଇଥାନ୍ତି, ପ୍ରବୀଣା ହୋଇଥାନ୍ତି। ଏମାନଙ୍କ ପରେ ଅଧିକାଂଶ ଯୋଗ୍ୟତା ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଥାଏ। ତେବେ ଏ ହେଉଛି ହସ୍ତାକନ୍ୟାର କଥା। ଏବେ ମୁଁ ଆପଣଙ୍କୁ କହି ରଖିବି ସେଇ ହସ୍ତାକନ୍ୟାର କିଛି ମହିଳାମାନଙ୍କର କଥା। ମିଠା କଥା ଏମାନେ କହିଥାନ୍ତି ଆଉ ବେଳେବେଳେ ପୁରୁଷମାନେ ମଦିରାପାନ ଅର୍ଥାତ୍ ମଦ୍ୟପାନ କରିଥାନ୍ତି ଏବଂ ପୁରୁଷମାନେ ପରସ୍ତ୍ରୀ ଗମନ ମଧ୍ୟ କରିଥାନ୍ତି ଆଉ ସାହସ ଯୁକ୍ତ ଏମାନେ ହୋଇଥାନ୍ତି, ବନ୍ଧୁପ୍ରିୟ ବେଶ ବନ୍ଧୁମାନଙ୍କର ମଧ୍ୟ ଏ ପ୍ରିୟଭାଜନ ହୋଇଥାନ୍ତି। ତେବେ ଇଏ ହେଉଛି ହସ୍ତାକନ୍ୟା ବା 13/6 ରାଶିମାନଙ୍କର କଥା। ତେବେ ମୁଁ ଏବେ କହି ରଖିବି ଚିତ୍ରା କନ୍ୟାଯୁକ୍ତ ବ୍ୟକ୍ତିମାନଙ୍କର କିଛି ଜୀବନ ଲକ୍ଷଣ ବା ଜୀବନ ଚର୍ଚ୍ଚା। ତେବେ 14/6 ଯାହାକୁ ଆମେ କନ୍ୟା ରାଶି ବୋଲି କହିଥାନ୍ତି, ଚିତ୍ରା ନକ୍ଷତ୍ରଯୁକ୍ତ କନ୍ୟା ରାଶି, ସ୍ତ୍ରୀ ସମାଜ ଦ୍ୱାରା ଏଇମାନେ ସମାବୃତ ହୋଇଥାନ୍ତି, ଭାଗ୍ୟବାନ ହୋଇଥାନ୍ତି, କାମାନ୍ଧ ହୋଇଥାନ୍ତି, ବେଶୀ କାମ ରତିପ୍ରିୟ ହୋଇଥାନ୍ତି ଏବଂ କାମଶାସ୍ତ୍ରରେ ଏମାନେ ବେଶ ପ୍ରବୀଣ ଥାନ୍ତି, ଉଜ୍ଜ୍ୱଳ ନେତ୍ରଯୁକ୍ତ ହୋଇଥାନ୍ତି ଏବଂ ଲମ୍ବା ପାଦ, ଏମାନଙ୍କର ପାଦ ଗୁଡ଼ିକ ଲମ୍ବ ଅଧିକ ଥାଏ ଏବଂ ମିଷ୍ଟଭାଷୀ ହୋଇଥାନ୍ତି, ବହୁ ସଙ୍ଗୀତ ଯୁକ୍ତ, କମନୀୟ, କାନ୍ତି, ଖ୍ୟାତନାମା ଏମାନେ ହୋଇଥାନ୍ତି। ତେବେ ଚିତ୍ରା ନକ୍ଷତ୍ରଯୁକ୍ତ କନ୍ୟା ରାଶି ବ୍ୟକ୍ତିମାନେ ପଞ୍ଚମ ବର୍ଷରେ ଅଗ୍ନିଭୟ ପାଇଥାନ୍ତି ଏବଂ ଜନ୍ମରୁ ଅଷ୍ଟମ ବର୍ଷରେ ଚତୁଷ୍ପଦ ପ୍ରାଣୀଙ୍କର ମଧ୍ୟ ବେଳେବେଳେ ଭୟ ଲାଗିଥାଏ। ଆଉ ଜନ୍ମର 20 ବର୍ଷରେ ଶସ୍ତ୍ର ଭୟ, କୌଣସି ଶସ୍ତ୍ର ହେଉ ଅସ୍ତ୍ର ହେଉ ଏହାଦ୍ୱାରା ଆଘାତ ପ୍ରାପ୍ତ ହୋଇଥାନ୍ତି ଏବଂ ଜନ୍ମରୁ 25 ବର୍ଷରେ କଣ୍ଟକ ଭୟ, ଅର୍ଥାତ୍ ପାଦରେ କୌଣସି ପିରିକ ହେଉ, କଣ୍ଟା ହେଉ ବା କଞ୍ଚ ହେଉ, ଏଗୁଡ଼ିକ ମଧ୍ୟ ଆଘାତର ସୂଚନା ମିଳେ। ତେବେ ଜନ୍ମରୁ 80 ବର୍ଷ ପର୍ଯ୍ୟନ୍ତ ଏମାନେ ପରମାୟୁ ଭୋଗ କରିଥାନ୍ତି। ତେବେ ଏହି ବ୍ୟକ୍ତିମାନେ ଚିତ୍ରା ନକ୍ଷତ୍ରଯୁକ୍ତ କନ୍ୟା ରାଶି ବ୍ୟକ୍ତିମାନେ ବାମ ଅଙ୍ଗରେ, ବାମ ଭାଗରେ କୌଣସି ଚିହ୍ନ ମଧ୍ୟ ଦେଖାଯାଇଥାଏ। ତେବେ ଯଦି ଏମାନେ ମହିଳା ହୋଇଥାନ୍ତି ତେବେ ବେଶ ମନୋରମା ଦେଖାଯାଆନ୍ତି। ଆଉ ଆଭରଣଯୁକ୍ତ ଏମାନେ ଆଭରଣ ପ୍ରିୟ, ଆଭରଣ ସୁବର୍ଣ୍ଣ ଅଳଙ୍କାର ଆଦି ପିନ୍ଧିବାକୁ ବେଶ ଭଲ ପାଆନ୍ତି। ତେବେ ଏମାନେ ବେଳେବେଳେ ସୁନ୍ଦର ଭାଷଣ ବି ମଧ୍ୟ ଦେଇଥାନ୍ତି ଆଉ ଦେଖିବା ପାଇଁ ସୁନ୍ଦରୀ ଥାନ୍ତି, ପ୍ରବୀଣା ଥାନ୍ତି। ତେବେ ଏହି ଚିତ୍ରା କନ୍ୟାଯୁକ୍ତ ବ୍ୟକ୍ତିମାନେ ପୁତ୍ର ସ୍ତ୍ରୀଯୁକ୍ତା ହୋଇଥାନ୍ତି, ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ଘର ଏବଂ ବ୍ରାହ୍ମଣ ପ୍ରିୟ ହୋଇଥାନ୍ତି, ଦେବତା ପ୍ରିୟ ମଧ୍ୟ ମାନେ ହେଇଥାନ୍ତି। ଏବେ ମୁଁ ଆପଣଙ୍କୁ କହି ରଖିବି ଯେ କନ୍ୟା ରାଶି ବ୍ୟକ୍ତିମାନଙ୍କର କଥା। ଏବେ ମୁଁ କହିବି ସ୍ୱାତି, ସ୍ୱାତି ଯେଉଁଟାକି ଆମେ କହନ୍ତି ସ୍ୱାତି ନକ୍ଷତ୍ରଯୁକ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର କଥା। ଚତୁର, ଏମାନେ ବେଶ ଚତୁର ଥାନ୍ତି, ଧର୍ମାତ୍ମା ଥାନ୍ତି ଆଉ ସ୍ତ୍ରୀ ପ୍ରେମୀ ହୋଇଥାନ୍ତି, ସୁଶୀଳା ହୋଇଥାନ୍ତି ଆଉ ଦେବପ୍ରିୟ ମଧ୍ୟ ହୋଇଥାନ୍ତି। ତେବେ ବଦାନ୍ୟ ବ୍ୟକ୍ତି ଏମାନେ ହୋଇଥାନ୍ତି। ଉଦାରମନା, ମନ ଭିତରେ ଅଧିକ ଦୟା ଥାଏ, ସାହସୀ, ଦୀର୍ଘକାୟ, ବଡ଼ ନେତ୍ରଯୁକ୍ତ ହୋଇଥାନ୍ତି, ବଡ଼ ବଡ଼ ଆଖି ଏମାନଙ୍କର ଥାଏ, ସମସ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି, ପଣ୍ଡିତମାନଙ୍କ ଦ୍ୱାରା ଆଦୃତ ହୋଇଥାନ୍ତି, ଛୋଟ ଉଦରଯୁକ୍ତ ସ୍ୱାଧୀନ ମନା ହୋଇଥାନ୍ତି। ତେବେ ଜନ୍ମ ହେବାର 9 ଦିନ ଭିତରେ ଏମାନେ ଜ୍ୱର ଭୟରେ ପୀଡ଼ିତ ହୋଇଥାନ୍ତି, ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଚତୁର୍ଥ ବର୍ଷରେ ଆମାବାତରେ ଆକ୍ରାନ୍ତ ହୋଇଥାନ୍ତି, ଅଷ୍ଟମ ବର୍ଷରେ ରୋଗାକ୍ରାନ୍ତ ହୋଇଥାନ୍ତି। ଜନ୍ମରୁ 12 ବର୍ଷ ମଧ୍ୟରେ ଜୀବନ ଭୟ ଦେଖାଯାଇଥାଏ। 30 ବର୍ଷରେ ଆମାବାତ ଏମାନଙ୍କୁ ଆକ୍ରମଣ କରେ। 45 ବର୍ଷର ମୃତ୍ୟୁ ଭୟ ସାଧାରଣତଃ ଦେଖା ଦେଇଥାଏ। ତେବେ ଯଦି 45 ବର୍ଷ ଏହି ବ୍ୟକ୍ତିମାନେ ପାରେଇ ଗଲେ ତେବେ 80 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ପରମାୟୁ ଭୋଗ କରନ୍ତି। ତେବେ ଏହି ସ୍ୱାତି ନକ୍ଷତ୍ରଯୁକ୍ତ ତୁଳାରାଶି ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି ତାହେଲେ ଏମାନେ ସତୀ ଥାନ୍ତି, ସୁପୁତ୍ରୀ ଅର୍ଥାତ୍ ପୁତ୍ର ସନ୍ତାନ ଯୁକ୍ତ ହୋଇଥାନ୍ତି, ସୌଭାଗ୍ୟବତୀ ହୋଇଥାନ୍ତି, ସତ୍ୟବାଦିନୀ, ସତ କଥା କହିବାକୁ ବେଶ ପସନ୍ଦ କରନ୍ତି, ସୁକାନ୍ତି ଯୁକ୍ତା ହୋଇଥାନ୍ତି। ତେବେ କୁସ୍ତି, କୋଶଳା, ବ୍ୟାୟାମ ଓ ଭ୍ରମଣ ପ୍ରିୟ ମଧ୍ୟ ଏମାନେ ହୋଇଥାନ୍ତି। ତେବେ ଆପଣମାନେ ଜାଣିଲେ ତ ସ୍ୱାତି ନକ୍ଷତ୍ରଯୁକ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର କଥା। ଏବେ ମୁଁ 16/7 ବିଶାଖା ନକ୍ଷତ୍ରଯୁକ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର କଥା ମୁଁ କହିବି। ଏମାନେ ହେଉଛନ୍ତି ସମାଜର ପ୍ରଭାବ ବିସ୍ତାର କରିଥାନ୍ତି, ନମ୍ରତା ପ୍ରକାଶ କରିଥାନ୍ତି, ଦୀର୍ଘଜୀବୀ ବଞ୍ଚିଥାନ୍ତି, ଦୀର୍ଘ ସମୟ ବଞ୍ଚିଥାନ୍ତି, ଧନୀ ହୋଇଥାନ୍ତି, ଶିକ୍ଷିତ ହୋଇଥାନ୍ତି, ସର୍ବକର୍ମ ନିପୁଣ ମଧ୍ୟ ଏମାନେ ହେଇଥାନ୍ତି, ସୁଭାଷୀ, ବେଶ ମଧୁର ଭାଷା ମଧ୍ୟ କହିଥାନ୍ତି। ତେବେ ରମଣୀ ପ୍ରିୟ ଅର୍ଥାତ୍ ସ୍ତ୍ରୀମାନଙ୍କ ଗହଣରେ ଏମାନେ ରହିବାକୁ ଭଲ ପାଆନ୍ତି ଏବଂ ସ୍ତ୍ରୀମାନଙ୍କ ସହିତ ଏମାନଙ୍କର ଗୁପ୍ତ ସମ୍ପର୍କ ଅଧିକାଂଶ ସମୟରେ ଥାଏ। ଦୁଃଖ ହାରକ, ଏମାନେ ଅନ୍ୟର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ତେବେ ରମଣୀୟ, ରୂପଯୁକ୍ତ ଏବଂ ସାହସୀ ମଧ୍ୟ ହୋଇଥାନ୍ତି। ଜନ୍ମରୁ 5ମ ବର୍ଷରେ ଏମାନଙ୍କର ନେତ୍ର ରୋଗ, ଆଖି ଉପରେ ରୋଗ ଦେଖା ଦେଇଥାଏ ଏବଂ ଜନ୍ମରୁ 13 ବର୍ଷରେ ଜ୍ୱର ପୀଡ଼ାରେ ଏମାନେ ଶିକାର ହୋଇଥାନ୍ତି। ଜନ୍ମରୁ 33 ବର୍ଷର ଶାସ୍ତ୍ର ଭୟ ବା ଅସ୍ତ୍ର ଭୟରେ ଏମାନେ ପୀଡ଼ିତ ହୋଇଥାନ୍ତି ଏବଂ ଏହି 33 ବର୍ଷ ପାରେଇ ଗଲେ ଏମାନେ ଏହି ବିଶାଖା ନକ୍ଷତ୍ରଯୁକ୍ତ ତୁଳାରାଶି ବ୍ୟକ୍ତିମାନେ 97 ବର୍ଷର ପଦାର୍ପଣ କରନ୍ତି। ତେବେ ଏମାନଙ୍କ ପାଖରେ ଜନ୍ମ ସଂକେତ ଥାଏ, ନାଭି ତଳେ ନିଜ ଚିହ୍ନ କିଛି ତିଳ ଚିହ୍ନ ଦେଖା ଦେଇଥାଏ। ସ୍ତ୍ରୀମାନଙ୍କ ପାଇଁ ଯଦି ଏମାନେ ସ୍ତ୍ରୀ ବା ମହିଳା ହୋଇଥାନ୍ତି, ମିଷ୍ଟଭାଷିନୀ ହୋଇଥାନ୍ତି, ସୌନ୍ଦର୍ଯ୍ୟଯୁକ୍ତ ହୋଇଥାନ୍ତି, ଧର୍ମପରାୟଣ ହୋଇଥାନ୍ତି, ତେବେ ଏମାନଙ୍କର ଚତୁର ଧର୍ମାତ୍ମା ମଧ୍ୟ ଏମାନେ ହେଇଥାନ୍ତି। ଆଉ ତା ସହିତ ରୋଗୀ ହୋଇଥାନ୍ତି, ବେଳେବେଳେ ରୋଗରେ ମଧ୍ୟ ଏମାନେ ଶିକାର ହୋଇଥାନ୍ତି, ମାନି କଠୋର ଆଉ କଳହପ୍ରିୟ। ତେବେ ଯଦି ପୁରୁଷ ଲୋକ ହୋଇଥାନ୍ତି ଏମାନେ ବେଶ୍ୟାସକ୍ତ ହୋଇଥାନ୍ତି, ଅର୍ଥାତ୍ ବେଶ୍ୟାପ୍ରିୟ ହୋଇଥାନ୍ତି। ତେବେ ଏବେ ମୁଁ କହିବି ଆପଣମାନଙ୍କୁ ଅନୁରାଧା 17/8। ତେବେ ଆସନ୍ତା ଏପିସୋଡ଼ର ଆମେ ବିଛା ରାଶିର କଥା କହିବୁ। ତେବେ ଆପଣମାନେ ଜାଣିଲେ ତ ବିଭିନ୍ନ ନକ୍ଷତ୍ରମାନଙ୍କର କଥା। ତେବେ କେଉଁ ନକ୍ଷତ୍ରର କେଉଁ ବ୍ୟକ୍ତିମାନେ କେଉଁ ରାଶି ଯୁକ୍ତ ହୋଇଥାନ୍ତି, କେତେ ଶୁଭ ଫଳ ପାଇଥାନ୍ତି, କେତେ ଅଶୁଭ ଫଳ ପାଇଥାନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ସମ୍ପୂର୍ଣ୍ଣ ଏକ ଜ୍ୟୋତିଷଶାସ୍ତ୍ରର ତଥ୍ୟ ଉପରେ ନିର୍ଭର କରେ। ତେବେ ଯଦି ଆମ କଥା ଆପଣଙ୍କୁ କିଛି ସତ୍ୟତା ଆସୁଥାଏ ବା ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆମ ଯଦି ଆମଠାରୁ କିଛି ଅଧିକ କଥା ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଫୋନ୍ ନମ୍ବରରେ ଯୋଗାଯୋଗ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଲା 9348219835। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।